ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ମୋର କିଛି ରୁଟିନ୍ ସେୟାର କରୁଛି ଆପଣଙ୍କ ସାଙ୍ଗରେ। ଯେମିତିକି ସକାଳର ଶୀତୁଆ ସକାଳ ଦେଖନ୍ତୁ, ଭଲସେ କୁହୁଡ଼ି ବି ଛାଡ଼ିନି, କିନ୍ତୁ ମୁଁ ସକାଳୁ ଆସିକି ଆମର ଘର ପାଖକୁ ଲାଗିଥିବା ବିଲରେ କିଛି ଫସଲ ଲଗେଇଛି, ଯେଉଁଟାକି ଆଜି ସାର ଦିଆ ଚାଲିଛି। ସେଇଥିପାଇଁ କୋଡ଼ା କୋସା ଚାଲିଛି। ଇଏ ଲାଗିଛି ମକା, ଯେଉଁଟାକି ମକାକୁ ମୁଁ ବର୍ତ୍ତମାନ କୋଡ଼ା କୋସା କରିକି ସାର ଦେଉଛି। ଏସବୁ କାକୁଡ଼ି ଲାଗିଛି, କାକୁଡ଼ିରେ ଅଲରେଡ଼ି ସାର ଦିଆ ସରିଲାଣି, କୋଡ଼ା କୋସା ସରିଲାଣି। ସକାଳରୁ ଆସି ଏଇତକ କାମ ମୋର ସରିଛି। ଆହୁରି ଆଗକୁ ଅଛି, ଯେମିତିକି ବିନ୍ସରେ ଦିଆଯିବ, ଭେଣ୍ଡିରେ ଦିଆଯିବ। ଏସବୁ ଜାଗାରେ ଆଜି ସାର ଦିଆ ପାଳି ମୋର ପଡ଼ିଛି। ଗଛଠୁ ଟିକେ ଛାଡ଼ିକି ସାର ଦେବ, କାହିଁକିନା ଲାଗିକି ଦେଲେ ସେ କହିଛନ୍ତି ନା ସାରଟା ବହୁତ ମାନେ ପାୱାର ଅଛି ନା, ଗଛଟା ହୁଏତ ମରିଯିବ। ଟିକେ ଦୂରରେ ଦେଲେ ସେ ପାଣି ଦେଲା ପରେ ସେ ତାକୁ ଟାଣି ଟାଣି ପାଣି ଆସ୍ତେ ଆସ୍ତେ ଗଛ ବଢ଼ିଯିବ। ଆହୁରି ସେଇ ତକ ଦେବାକୁ ବାକି ଅଛି। ଆପଣମାନଙ୍କ ସହିତ ଏମିତି ଗପି ଗପି ପ୍ରାୟତଃ 100ରୁ 150 ମକା କୋଷିକି ମୁଁ ସେଥିରେ ସାର ଦେଇ ସାରିଲିଣି। ଇଏ ରହିଥିଲା କି ଲାଷ୍ଟ ଗଛ। ଦେଖିପାରୁଥିବେ ପୁରା ଲମ୍ବା ଲାଇନ୍ ଲାଗିଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।